ବ୍ରିଟେନର ମହାରାଣୀ ଏଲିଜାବେଥ୍ ଦ୍ୱିତୀୟଙ୍କ ବିୟୋଗରେ ଗୋଟିଏ ଯୁଗର ଶେଷ ହୋଇଛି, ଆଉ ଏକ ଯୁଗର ଆରମ୍ଭ ହେବାକୁ ଯାଉଛି। ଏଲିଜାବେଥ୍ ଦ୍ୱିତୀୟ ଦୀର୍ଘ 70 ବର୍ଷ ଶାସନରେ ରହିଥିଲେ। ବ୍ରିଟେନରେ ତାଙ୍କ ନାଁରେ ସବୁଠୁ ଅଧିକ ଦିନ ଶାସନ କରିବାର ରେକର୍ଡ ରହିଛି। ଏବେ ତାଙ୍କ ପୁଅ ଚାର୍ଲସ ନୂଆ ରାଜା ଭାବେ ଅଭିଷିକ୍ତ ହେବା ପରେ ସେ ଚାର୍ଲସ ତୃତୀୟ ଭାବେ ପରିଚୟ ପାଇଛନ୍ତି। ରାଣୀଙ୍କ ନିଧନ ପରେ ଏବେ ତାଙ୍କ ପୁଅ 73 ବର୍ଷୀୟ ଚାର୍ଲସ ବ୍ରିଟେନର ନୂଆ ରାଜା ହେବାକୁ ଯାଉଛନ୍ତି। ସେ ଆଜି ବିଧିବଦ୍ଧ ଭାବେ ଏହି ଦାୟିତ୍ୱ ସମ୍ଭାଳିବେ। ଚାର୍ଲସ ରାଜା ହେବା ପରେ ତାଙ୍କ ପତ୍ନୀ କାମିଲ ରୋଜେମାରୀ ୟୁକ୍ରେନର କେଥରିନ ଡଚେସ୍ ଅଫ୍ କର୍ନୱାଲ ନାମରେ ପରିଚୟ ପାଇଛନ୍ତି। ଏବେ ଚାର୍ଲସ ରାଜକୀୟ ପ୍ରଥା ଅନୁଯାୟୀ ବିନା ପାସପୋର୍ଟରେ ବିଦେଶ ଯାତ୍ରା କରିବେ, କାରଣ ତାଙ୍କ ନାଁରେ ହିଁ ପାସପୋର୍ଟ ତିଆରି ହୋଇଥାଏ। କେବଳ ବ୍ରିଟେନରେ ଏହି ପ୍ରଥା ରହିଛି। ସେହିପରି ସେ ବିନା ଲାଇସେନ୍ସରେ ଗାଡ଼ି ଚଳାଇ ପାରିବେ। ଗତକାଲି ଦେଶ ଉଦ୍ଦେଶ୍ୟରେ ଭାଷଣ ଦେଇ ଚାର୍ଲସ କହିଲେ, ମା ଏଲିଜାବେଥ୍ ଥିଲେ ପରିବାର ଲାଗି ପ୍ରେରଣାର ଉତ୍ସ ଓ ଉଦାହରଣ। ତାଙ୍କର ସ୍ନେହ, ବୁଝାମଣା, ପଥ ପ୍ରଦର୍ଶକ ଭୂମିକା ସମସ୍ତଙ୍କ ଲାଗିଥିଲା ଗୁରୁତ୍ୱପୂର୍ଣ୍ଣ। ତାଙ୍କର ଉତ୍ସର୍ଗୀକୃତ ଜୀବନ ସର୍ବଦା ସ୍ମରଣୀୟ ହୋଇ ରହିବ। ସେ 70 ବର୍ଷରୁ ଅଧିକ ସମୟ ଧରି ଦେଶବାସୀ ଓ ଅନେକ ରାଷ୍ଟ୍ର ଲାଗି ମହତ୍ ଅବଦାନ ଦେଇଥିଲେ। ତାଙ୍କର ତ୍ୟାଗ ଓ ଉତ୍ସର୍ଗ ଥିଲା ଅତୁଳନୀୟ। ତାଙ୍କର ଭାବନା ଅନୁସାରେ ସାରା ପରିବାର ଲୋକଙ୍କ କଲ୍ୟାଣ ଦିଗରେ କାର୍ଯ୍ୟ କରିବାରେ ବର୍ତ୍ତୀ ହେବେ। ଗତ 70 ବର୍ଷ ମଧ୍ୟରେ ସମାଜ ଅନେକ ସଂସ୍କୃତି ଓ ବିଶ୍ୱାସର ପ୍ରତୀକ ହୋଇଆସିଛି। ରାଷ୍ଟ୍ର ନାମକ ପ୍ରତିଷ୍ଠାନରେ ଅନେକ ପରିବର୍ତ୍ତନ ଘଟିଛି, ତଥାପି ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦିଆଯିବ। ନୂଆ ଦାୟିତ୍ୱ ଅନୁସାରେ ସେ ସଠିକ୍ ଭାବେ ନିଜ କର୍ତ୍ତବ୍ୟ ତୁଲାଇବେ। ଅଭିଭାଷଣରେ ଦ୍ୱିତୀୟ ପୁତ୍ର ହ୍ୟାରି ଓ ପତ୍ନୀ ମେଘାନଙ୍କ ପ୍ରତି ଶୁଭେଚ୍ଛା ଜଣାଇଥିଲେ। ବିଗତ 1958ରେ ଚାର୍ଲସ ପ୍ରିନ୍ସ ଅଫ୍ ୱେଲ୍ସ ଟାଇଟଲ ଲାଭ କରିଥିଲେ। ଆସନ୍ତା 19 ତାରିଖରେ ହେବ ମହାରାଣୀ ଏଲିଜାବେଥ୍ଙ୍କ ଅନ୍ତିମ ସଂସ୍କାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।